हाय फ्रेंड, जय जगन्नाथ। ମୁଁ ଆଜି ଗୋଟେ କଥା ସେୟାର କରିବାକୁ ଚାହୁଁଛି। ସେଇଟା ଠିକ୍ ନା ଭୁଲ ତ ମୁଁ ଜାଣିନି। ଆଜି ମୋ ମନକୁ ଗୋଟେ କଥା ଆସିଛି, ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ସେଇଟା ଆପଣମାନେ ମୋତେ ଜଣାଇବେ ଠିକ୍ କହୁଛି ନା ଭୁଲ କହୁଛି। ଯେତେବେଳେ ଗୋଟେ ମଣିଷ ବଞ୍ଚିଥିବ, ତାକୁ ବୁଢ଼ାବୁଢ଼ୀ ହେଉ କି ଯିଏ ଆମ ନିଜର ହେଉ, ବୁଢ଼ାବୁଢ଼ୀମାନଙ୍କ କଥା କହୁଛି ଆଜି ମୁଁ। ଯେତେବେଳେ ବଞ୍ଚିଥିବେ ତାଙ୍କୁ ତାଙ୍କ ପୁଅ ବୋଉ ବହୁତ ଲୋକ ଅଛନ୍ତି, ବହୁତ ଶାଶୁ ଶ୍ୱଶୁରକୁ ସମ୍ମାନ କରିବେ। ଆଉ କିଛି ଲୋକ ଅଛନ୍ତି ସେମାନେ ସମ୍ମାନ ଦିଅନ୍ତିନି, ଖାଇବାକୁ ଭଲ ମୁଠେ ଦେବେନି, ଆଶ୍ରମ ପଠାଇଦେବେ, ଇଏ କରିବେ ସେ କରିବେ, ଆମ ପାଇଁ ତମେ ମାନେ ବୋଝ କରିକି। ଠିକ୍ ଅଛି, ସେମାନେ ଯଦି ଆପଣଙ୍କ ପାଇଁ ବୋଝ ତମେ ସେମିତି କରୁଛନ୍ତି, ଆପଣମାନେ ବି ଦିନେ ସେଇ ସମୟକୁ ଆସିବେ, ଆପଣମାନଙ୍କ ବି ପୁଅ ଝିଅ ସେମିତି କରିବେ। ଯେତେବେଳେ ମଣିଷ ବଞ୍ଚିଥାଏ ତାକୁ ଭଲ ମୁଠା ଖାଇବାକୁ ଦେବେନି, ଭଲ ପିନ୍ଧିବାକୁ ଦେବେନି, ଭଲ ଯାହା ବି ସେମାନେ କଲେ ତମେ ଗାଳି ମନ୍ଦ କରିବେ। ଯେତେବେଳେ ସେ ମଣିଷଟା ମରିଯାଏ, ତାପରେ ନିଜେ ଯେତେବେଳେ ରୋଷେଇ କରନ୍ତି, ସେତେବେଳେ ନିଜେ ନ ଖାଇକି ଆପଣମାନେ କି ଆମେ ବି ଯିଏ ବି ହଉ ତାଙ୍କୁ ଆଗେ ଦେବେ, ତାପରେ ଆମେମାନେ ଖାଇବା। ତାପରେ ବଞ୍ଚିଥିଲା ବେଳେ ଏଇ ସମ୍ମାନଟା କାହିଁ ଦିଅନ୍ତିନି? ଯେତେବେଳେ ମରିଯାଆନ୍ତି ଏଇ ସମ୍ମାନ ତାଙ୍କୁ ଦିଆହୁଏ ଆଗେ। ନିଜେ ନ ଖାଇ ଆମେ ଆଗକୁ ତାଙ୍କୁ ଦେବା, ବାରିଆଡ଼େ ବାଢ଼ିକି ଦେବା। ତାପରେ ବଞ୍ଚିଥାନ୍ତି ଯେତେବେଳେ ଆମେ ତାଙ୍କୁ ରୋଷେଇ ସାରିଲା ପରେ ଯେତେବେଳେ ସେମାନେ ତ ତାଙ୍କୁ ଆଗ ଖାଇବାକୁ ଦେବା କଥା ନା, ସେତେବେଳେ ଆମେ ଦେଇନଥାଉ। ଯେତେବେଳେ ମରିଯାଆନ୍ତି ସେତେବେଳେ ହିଁ ଆମେ ତାଙ୍କୁ ଆଗ ରୋଷେଇ ସାରିଲା ପରେ ଆଗ ତାଙ୍କୁ ଖାଇବାକୁ ଦେବା। ଏଇଟା କେଉଁ ପାଇଁ? ଏଇଟା କେଉଁଠି ନିୟମ ବନେଇଛନ୍ତି? ଆଗ ମଣିଷ ଯିଏ ବଞ୍ଚିଛି ତାଙ୍କୁ ଭଲରେ ରଖନ୍ତୁ, ତାପରେ ଦେଖିବେ ସେ ବଞ୍ଚିଥିଲା ଲୋକ ଯଦି ଭଲରେ ଖାଇବ ପିଇବ ନା, ସେତେବେଳେ ତା ମନ ବହୁତ ଖୁସି ହେଇଯିବ। ଯାହା ହଉ ମୋ ପୁଅ ବୋଉ ଏତିକି କରୁଛନ୍ତି, ଆଉ ମରିଗଲା ପରେ କଲେ କ'ଣ ହେବ? ସିଏ କ'ଣ ଆସିକି ଦେଖୁଛନ୍ତି? ରହିଲି, ଜୟ ଜଗନ୍ନାଥ। ଯଦି ମୋର ଭୁଲ ହେଇଥିବ ହେଲେ ମୋର କ୍ଷମା କରିଦେବ।